ପ୍ରତ୍ୟେକ ହିନ୍ଦୁ ସଧବା ନାରୀଙ୍କ ପାଇଁ ସାବିତ୍ରୀ ବ୍ରତ ହେଉଛି ସବୁଠାରୁ ପବିତ୍ର ଏବଂ ଆପେକ୍ଷିତ ଦିନ, ଯାହା ସ୍ୱାମୀଙ୍କ ଦୀର୍ଘାୟୁ ଏବଂ ପରିବାରର ମଙ୍ଗଳ କାମନା କରି ପାଳନ କରାଯାଏ। ଯଦି ଆପଣ ନୂଆ ବୋହୂ ବା ପ୍ରଥମ ଥର ପାଇଁ ଏହି ଓଷା କରୁଛନ୍ତି କିମ୍ବା 2026 ମସିହାର ସଠିକ ନୀତି ନିୟମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଏକଦମ ସଠିକ ଭିଡିଓ ଦେଖୁଛନ୍ତି। ଆଜିର ଭିଡିଓରେ ମୁଁ ଆପଣଙ୍କୁ ଜଣାଇବି 2026ରେ ସାବିତ୍ରୀ ଓଷାର ସଠିକ ତାରିଖ, ଶୁଭ ମୁହୂର୍ତ୍ତ, ଦରକାରୀ ପୂଜା ସାମଗ୍ରୀର ତାଲିକା, ଘରେ ପୂଜା କରିବାର ସମ୍ପୂର୍ଣ୍ଣ ସହଜ ବିଧି ଏବଂ କିଛି ବିଶେଷ ନିୟମ, ଯାହା ଆପଣଙ୍କୁ ନିଶ୍ଚୟ ପାଳନ କରିବାକୁ ହେବ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଥିବା ନିୟମଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କ ଆଶୀର୍ବାଦ ନେଇ କମେଣ୍ଟ ବକ୍ସରେ ଥରେ ଜୟ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖିଦିଅନ୍ତୁ। ଆସନ୍ତୁ ପ୍ରଥମେ ତାରିଖ ଏବଂ ଜାଣିନେବା। 2026 ମସିହାରେ ପବିତ୍ର ସାବିତ୍ରୀ ଅମାବାସ୍ୟା ମେ ମାସ 16 ତାରିଖ ଶନିବାର ଦିନ ପଡୁଛି। ଅମାବାସ୍ୟା ତିଥି ମେ 15 ତାରିଖ ଶୁକ୍ରବାର ଅପରାହ୍ନ 5ଟା 12ରୁ ଆରମ୍ଭ ହୋଇ ମେ 16 ତାରିଖ ରାତି 1ଟା 34ରେ ଶେଷ ହେଉଛି। ତେଣୁ ଉଦୟଗାମୀ ତିଥି ଅନୁସାରେ ଆମେ 16 ତାରିଖ ଶନିବାର ଦିନ ହିଁ ଉପବାସ ଏବଂ ପୂଜା କରିବା। ପୂଜା କରିବା ସବୁଠାରୁ ଶୁଭ ସମୟ ଅମୃତ ବେଳା ହେଉଛି ଶନିବାର ସକାଳ 8ଟା 40ରୁ ମଧ୍ୟାହ୍ନ 12ଟା 10 ପର୍ଯ୍ୟନ୍ତ। ମନେ ରଖନ୍ତୁ, ଏହି ବ୍ରତ 3 ଦିନ ଧରି ପାଳନ କରାଯାଏ। ମେ 15 ତାରିଖରେ ନିରାମିଷ, ଅର୍ଥାତ୍ ପିଆଜ ରସୁଣ ଛାଡି ଏକବାର କରିବେ। 16 ତାରିଖରେ ମୁଖ୍ୟ ଓଷା ପାଳନ କରିବେ ଏବଂ ରବିବାର ମେ 17 ତାରିଖରେ ଅରୁଆ ଅନ୍ନ ଖାଇ ବ୍ରତ ପାରଣା କରିବେ। ଏହି ବ୍ରତ ପାଇଁ କୌଣସି ଦାମିକିଆ ଜିନିଷର ଆବଶ୍ୟକତା ନାହିଁ, କେବଳ ଶୁଦ୍ଧ ଭକ୍ତି ହିଁ ଯଥେଷ୍ଟ। ତଥାପି ପାରମ୍ପରିକ ପୂଜା ପାଇଁ ଏହି ସବୁ ସାମଗ୍ରୀ ସଂଗ୍ରହ କରିନିଅନ୍ତୁ। ନୂଆ ଶାଢୀ, ନାଲି ବା ହଳଦିଆ ରଙ୍ଗ ବହୁତ ଶୁଭ। ପ୍ରଭୁ ନାରାୟଣଙ୍କ ପାଇଁ ହଳଦିଆ ବସ୍ତ୍ର ଏବଂ ମା ଲକ୍ଷ୍ମୀଙ୍କ ପାଇଁ ନାଲି ବସ୍ତ୍ର। ଅହିଆ ସାମଗ୍ରୀ: ଅଳତା, ସିନ୍ଦୁର, ଶଙ୍ଖା, ଦର୍ପଣ, କାଚ ଏବଂ ପାନିଆ। ପୂଜାର ସାମଗ୍ରୀ: ବ୍ରତଖିଅ, ନାଲି ବା ହଳଦିଆ ସୂତା ଥିବା ବ୍ରତ। ନୈବେଦ୍ୟ ପାଇଁ ଆମ୍ବ, ପଣସ, କଦଳୀ, ଖଜୁରୀ, ସେଓ, ଡାଳିମ୍ବ ଭଳି ବିଭିନ୍ନ ଫଳ ଏବଂ ତା ସହିତ ଗଜାମୁଗ। କଳସ, ଆମ୍ବଡାଳ, ଗୁଆ, ନଡ଼ିଆ, ଦୁବ, ପଦ୍ମ ଓ ଗେଣ୍ଡୁ ଫୁଲ, ଚନ୍ଦନ, ଧୂପ ଏବଂ କର୍ପୂର। ମେ 16 ତାରିଖ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ନୂଆ ବସ୍ତ୍ର ପରିଧାନ କରନ୍ତୁ। ଘରେ ଏହିଭଳି ସହଜରେ ପୂଜା କରନ୍ତୁ। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ମା ବୃନ୍ଦାବତୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ପୂଜା ସ୍ଥାନକୁ ପରିଷ୍କାର କରି ସୁନ୍ଦର ଝୋଟି ବା ମୁରୁଜ ପକାନ୍ତୁ। ଏକ ପିଢା ଉପରେ ସଫା ବସ୍ତ୍ର ବିଛାନ୍ତୁ। କଳସ ସ୍ଥାପନ କରି ପାଣି, ଗୋଟିଏ ଗୁଆ ପକାଇ ତା ଉପରେ ଆମ୍ବ ଡାଳ ଓ ନଡ଼ିଆ ରଖନ୍ତୁ। ଲକ୍ଷ୍ମୀ ନାରାୟଣ କିମ୍ବା ଶିବ ପାର୍ବତୀଙ୍କ ଫଟୋ ବା ମୂର୍ତ୍ତି ସ୍ଥାପନ କରନ୍ତୁ। ପଞ୍ଚାମୃତରେ ସ୍ନାନ କରାନ୍ତୁ। ମା ଲକ୍ଷ୍ମୀ ଏବଂ ମା ସାବିତ୍ରୀଙ୍କୁ ଅହିଆ ସାମଗ୍ରୀ, ଶଙ୍ଖା, ସିନ୍ଦୁର ଇତ୍ୟାଦି ଅର୍ପଣ କରନ୍ତୁ। ମନେ ରଖିବେ, ପୂଜାରେ ଲାଗିବା ପୂର୍ବରୁ ନିଜେ ଏହାକୁ ବ୍ୟବହାର କରିବେ ନାହିଁ। ପ୍ରସ୍ତୁତ ରଖିଥିବା ଫଳ, ଗଜା ମୁଗ ଏବଂ ଫୁଲ ଅର୍ପଣ କରନ୍ତୁ। ଆମ୍ବ, ପଣସ ନିଶ୍ଚୟ ଚଢାଇବେ। ବ୍ରତ ଖିଅରେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ସାତଟି ଗଣ୍ଠି ପକାନ୍ତୁ। ପୂଜା ଶେଷ ହେବା ପରେ ଏହି ବ୍ରତକୁ ନିଜ ଡାହାଣ ହାତରେ ବାନ୍ଧିବେ। ଶେଷରେ ମା ସାବିତ୍ରୀ କିପରି ନିଜ ସତୀତ୍ୱ ବଳରେ ଯମରାଜଙ୍କ ଠାରୁ ସ୍ୱାମୀ ସତ୍ୟବାନଙ୍କ ପ୍ରାଣ ଫେରାଇ ଆଣିଥିଲେ, ସେହି ଆମର ସାବିତ୍ରୀ ବ୍ରତ କଥା ବା ବହି ପଢନ୍ତୁ ବା ଶୁଣନ୍ତୁ ଏବଂ କର୍ପୂରରେ ଆରତି କରନ୍ତୁ। ଯଦି ଆପଣଙ୍କର ନୂଆ ବାହାଘର, ଆପଣ ପ୍ରଥମ ଥର ଓଷା କରୁଛନ୍ତି, ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ପୂଜା ପାଇଁ ବ୍ରାହ୍ମଣ ଆବଶ୍ୟକ ନାହାନ୍ତି। ମା ସାବିତ୍ରୀ ବଣରେ ନିଜେ ପୂଜା କରିଥିଲେ। ତେଣୁ ଆପଣ ନିଜେ ଭକ୍ତିର ସହ ଘରେ ପୂଜା କରିପାରିବେ। ଚାହିଁଲେ ପାଖ ମନ୍ଦିରକୁ ଯାଇ ମଧ୍ୟ ପୂଜା କରିପାରିବେ। ଆଉ ଏକ କଥା, ଯଦି ପରିବାରରେ କିଛି ନିୟମ ଥାଏ ଯେ ନୂଆ ଶାଢୀ ପୂଜା ଦିନ ପିନ୍ଧି ପାରିବେ ନାହିଁ, ତେବେ ଶାଢୀଟିକୁ ପୂଜାରେ ଲଗାଇ ପରେ ପିନ୍ଧି ପାରିବେ। ଏବଂ ସବୁଠୁ ବଡ ପ୍ରଶ୍ନ, ଯଦି ଆପଣ ରଜସ୍ୱଳା ବା ମାସିକ ଧର୍ମରେ ଅଛନ୍ତି, ପୂଜା ସାମଗ୍ରୀକୁ ଆଦୌ ଛୁଇଁବେ ନାହିଁ। ଆପଣ ଉପବାସ କରିପାରିବେ, ମନରେ ଭଗବାନଙ୍କୁ ଡାକିବେ, କିନ୍ତୁ ଆପଣଙ୍କ ବଦଳରେ ପରିବାରର ଅନ୍ୟ କେହି ବା ପୂଜକ ପୂଜା କାର୍ଯ୍ୟ ସମ୍ପନ୍ନ କରିବେ। ଆପଣଙ୍କ ବ୍ରତ ଯେପରି ସମ୍ପୂର୍ଣ୍ଣ ସଫଳ ହେବ, ସେଥିପାଇଁ କିଛି ଖାସ୍ ନୀତି ନିୟମ ଉପରେ ନଜର ପକାନ୍ତୁ। ଏହି ଦିନ କଳା, ଏହି ଦିନ ନଖ କିମ୍ବା ଚୁଟି କାଟିବେ ନାହିଁ। କିମ୍ବା ସାମ୍ପୁ କରିବେ ନାହିଁ। ଘରେ ଶାନ୍ତି ବଜାୟ ରଖିବେ। କାହା ଉପରେ ରାଗିବେ ନାହିଁ କି କଳି ଝଗଡ଼ା କରିବେ ନାହିଁ। ଠାକୁରଙ୍କୁ ଅର୍ପଣ କରିଥିବା ଅହିଆ ସାମଗ୍ରୀକୁ ଟିକିଏ ଲଗାଇବା ପରେ ଯାଇ ନିଜ ପାଖରେ ଥିବା ଅନ୍ୟ ଜିନିଷ ବ୍ୟବହାର କରିବେ। ଘରେ ଯଦି କାହାର ବାର୍ଷିକିଆ ପଡୁଛି, ତେବେ ନିଜ ଘରର ମୁରବୀମାନଙ୍କୁ ପଚାରି ପରିବାରର ପ୍ରଥା ଅନୁସାରେ ଓଷା କରିବେ। ଦିନସାରା ନିର୍ଜଳା ରହିବା କଷ୍ଟ ହେଲେ ପାଣି, ଫଳରସ ବା ଛେନାପଣା ପିଇ ପାରିବେ, କିନ୍ତୁ ଭାରି ଖାଦ୍ୟ ଖାଇବେ ନାହିଁ। ଆଉ ବର୍ତ୍ତମାନ ଆସିଲା ଆମର ଶେଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ, ଆଉ ତାହା ହେଉଛି ଲାଇକ୍ ଏବଂ କମେଣ୍ଟ କରନ୍ତୁ। ହଁ ଆଜ୍ଞା, ଭକ୍ତିର ଏହି ସୁନ୍ଦର ବାର୍ତ୍ତାକୁ ଅନ୍ୟମାନଙ୍କ ସହ ସେୟାର କରିବା ମଧ୍ୟ ଏକ ପୁଣ୍ୟର କାମ। ପୂଜା ଶେଷ ହେବା ପରେ ନିଜ ସ୍ୱାମୀଙ୍କ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ଘରର ବଡ଼ ଗୁରୁଜନଙ୍କୁ ମୁଣ୍ଡିଆ ମାରନ୍ତୁ। ତା ପରଦିନ ଅର୍ଥାତ୍ ମେ 17 ତାରିଖରେ ନିଷ୍ଠାର ସହ ଅରୁଆ ଅନ୍ନ ଖାଇ ପାରଣା କରନ୍ତୁ। ପୂର୍ଣ୍ଣ ଭକ୍ତିର ସହ ଏହି ଓଷା କଲେ ଆପଣଙ୍କ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ହେବା ସହ ପରିବାରରେ ସୁଖ ଶାନ୍ତି ସର୍ବଦା ଲାଗି ରହିବ। ଯଦି ଆପଣଙ୍କୁ ଆଜିର ଏହି ଭିଡିଓଟି ଭଲ ଲାଗିଲା, ତେବେ ଦୟାକରି ଲାଇକ୍ ବଟନ ଦବାନ୍ତୁ। ସାବିତ୍ରୀ ବ୍ରତ କରୁଥିବା ଆପଣଙ୍କ ସାଙ୍ଗ ଓ ପରିବାର ଲୋକଙ୍କ ସହ ଏହାକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ମା ସାବିତ୍ରୀ ଏବଂ ପ୍ରଭୁ ଲକ୍ଷ୍ମୀ ନାରାୟଣ ଆପଣଙ୍କର ସବୁ କାମନା ପୂରଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।